ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଡେରି ନକରି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରମାଣ ଚେଷ୍ଟା କରିବ। ଆଜି ଆମେ ଜାଣିବା ସୁନେନା ଏପିସୋଡ। ଦେଖନ୍ତୁ ଆଜି ବିବେକ ହଠାତ୍ ଘରୁ ବାହାରି ଯାଇଛନ୍ତି ସୁନେନାକୁ ଧରିବା ପାଇଁ, କିନ୍ତୁ ସୁନେନା ସେହି ରାସ୍ତାରେ ତାଙ୍କ ଏବେ ଗୁଡ଼ିଆକୁ ସ୍କୁଲକୁ ଛାଡ଼ିବାକୁ ଆସିଛନ୍ତି। ଆଉ ଏବେ ଗୁଡ଼ିଆକୁ କହୁଛନ୍ତି ଠିକ୍ ଅଛି, କାହା ସାଥିରେ ଦୁଷ୍ଟାମି କରିବନି, ଆଉ ତୁ କାହା ସାଥିରେ ବି ଯିବନି, କାହିଁକି ନା ମୁଁ ତୋତେ ନେଇ ଆସିବି, ଆଉ ଏପରି କରିବି। ଆଉ ଏବେ ଗୁଡ଼ିଆ ଠିକ୍ ଅଛି, ତାପରେ ଗୁଡ଼ିଆକୁ ଗେଲ କଲେ, ଆଉ ଏତିକି କହି ସେ ସ୍କୁଲକୁ ସେଇଠାରୁ ପଠାଇଲେ। ଆଉ ସେଇ ରାସ୍ତାରେ ସିଧା ସୁନେନା ଫେରୁଛନ୍ତି, କିନ୍ତୁ ସେଇ ରାସ୍ତାରେ ଏବେ ବିବେକ ମଧ୍ୟ ଯାଉଛନ୍ତି, ଆଉ ସିଧା ତାଙ୍କ ଘରକୁ ଯାଉଛନ୍ତି। ଆଉ ବିବେକ ଆଉ ସୁନେନା ଯେଉଁ ଘରେ ରହୁଛନ୍ତି ସେ ତାଙ୍କ ମାଆକୁ ପଚାରୁଛନ୍ତି, କିନ୍ତୁ ତାଙ୍କ ମା କିଛି କହୁନଥିଲେ। ଏବେ ସେ ତ ଜାଣିନାହିଁ ସୁନେନା ଏଇ ଝିଅ ବୋଲି, ଆଉ ଏବେ ତାର ନାଁ ବଦଳାଇବାକୁ ସୁନେନାଙ୍କ ସେ ସବିତା ରଖିଥିଲେ। ଆଉ ଏବେ ସବୁ ରାସ୍ତାରେ ପଚାରୁଛନ୍ତି, ସୁନେନାକୁ ଦେଖୁଛନ୍ତି, ଆଉ ତାଙ୍କ ଫଟୋ ମଧ୍ୟ ଦେଖାଉଛନ୍ତି, କିନ୍ତୁ କେହି